ନମସ୍କାର ବନ୍ଧୁଗଣ। ମୁଁ ଆଜି ଆପଣମାନଙ୍କୁ ଏଇ ମହାମାରୀ ସମୟରେ ଆମର ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ କାହିଁକି ଆମେ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂକୁ ବାଛିବା, ସେ ବିଷୟରେ କିଛି କହିବାକୁ ଚେଷ୍ଟା କରୁଛି। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ନିଜ କ୍ୟାରିୟର, ନିଜ ଭବିଷ୍ୟତ ପାଇଁ, ନିଜ ପରିବାରର ଭବିଷ୍ୟତ ପାଇଁ କିଛି ଚିନ୍ତା କରିବେ। ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଏଇ ଆମର ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ହେଲା, କୋଭିଡ଼-19, 2020 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଇ ସମୟ ଭିତରେ ମୋ ପାଖରେ ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ ସୋର୍ସ କ'ଣ ଥିଲା? ଆମର ତ ପ୍ରାଇମେରୀ ସୋର୍ସ, ଯେଉଁଟାକି ପ୍ରଥମ ଆୟର ଉତ୍ସ, ସେଇଟା ତ ବନ୍ଦ ହେଇଗଲା। ନୋ ଡାଉଟ୍ ବନ୍ଦ ହେଇଛି। ଆଉ ଏବେ ବି ଯାହା ଅଳ୍ପ ବହୁତ ଖୋଲିଛି, ସେ ବି ଏଇ ଯେଉଁ ତୃତୀୟ ଲହର ଆସିବ, ତା ଭିତରେ ବି ବନ୍ଦ ହେଇଯିବାର ଚାନ୍ସ ଅଛି। ତ ଆମ ପାଖେ ଅପସନ୍ କ'ଣ ଅଛି ଦ୍ୱିତୀୟ ସୋର୍ସ ପାଇଁ? ତ ଆମକୁ ଦ୍ୱିତୀୟ ସୋର୍ସ କାହିଁକି ଆବଶ୍ୟକ? ପ୍ରଥମ କଥା ହେଲା, ଆମେ ଆମର ଯେଉଁ ନିଜର ଡେଲିର ଯେଉଁ ଗୁଜୁରାଣ ଅଛି, ତାକୁ ଆମେ ମେଣ୍ଟାଇବା ପାଇଁ ପ୍ରଥମ ସୋର୍ସ, ପ୍ରାଥମିକ ଯେଉଁ ଜବ୍ କିମ୍ବା ଚାକିରି କିମ୍ବା ବିଜନେସ୍, ଯାହା ବି ପ୍ରଫେସନ୍ ଅଛି କରୁଛେ, ସେଥିରେ ଆମେ ଯାହା ଇନକମ୍ କରୁଛେ, ସେଥିରେ ଚାଲୁଛି। ଆଉ ସେକେଣ୍ଡାରୀ ଇନକମ୍ଟା କାହିଁକି ଦରକାର ହେଉଛି? ଏଇ ପ୍ରାଥମିକ ଉତ୍ସ ଯେଉଁଥିରୁ ଆମେ କିଛି ଇନକମ୍ କରୁଛେ, ସେଇଟା ଯଦି ବନ୍ଦ ହେଇ ଯାଉଛି, ତାହେଲେ ଆମେ ଦ୍ୱିତୀୟ ସୋର୍ସ ପାଇଁ କ'ଣ ଚିନ୍ତା କରୁଛେ? ତେଣୁ ମୋର ଅନୁରୋଧ, ସମସ୍ତଙ୍କୁ କିଛି ନା କିଛି ଦ୍ୱିତୀୟ ସୋର୍ସ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଆଉ କରିବାକୁ ବି ପଡ଼ିବ। ନାଇଁ ଖାଲି ଚିନ୍ତା କରିବେ, ଆପଣ କରିବେ। କାହିଁକି କରିବେ? ମୋ ଭାଇମାନେ, ମୋ ଭଉଣୀମାନେ, ଏଇ ଦ୍ୱିତୀୟ ସୋର୍ସ ଆପଣମାନଙ୍କୁ ବହୁତ ଅସୁବିଧା ସମୟରେ ବି ବହୁତ ସାହାଯ୍ୟ କରିବ। ଛୋଟିଆ ଇନକମ୍ ହଉ ପଛେ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଏଇ ଦ୍ୱିତୀୟ ସୋର୍ସ କରିବାକୁ ହେଲେ ଆପଣଙ୍କର ଯେଉଁ ପ୍ରାଥମିକ ସୋର୍ସ ବା ପ୍ରଥମ ଉତ୍ସ, ଯେଉଁଥିରୁ ଆପଣ ଇନକମ୍ କରୁଛନ୍ତି, ତାର ଯେଉଁ ସ୍ପେୟାର ଟାଇମ୍, ତାର ଯେଉଁ ଖାଲି ଥିବା ଟାଇମ୍, ତାକୁ ବି ବ୍ୟବହାର କରିକି ଆପଣ ଇନକମ୍ କରିପାରିବେ। ତେଣୁ ମୋର ଅନୁରୋଧ, ଆପଣମାନେ ନିଜର ଦ୍ୱିତୀୟ ଇନକମ୍ ରାସ୍ତା ନିହାତି ବାଛି ନିଅନ୍ତୁ। ଦ୍ୱିତୀୟ ଇନକମ୍ କରିବା ପାଇଁ କୌଣସି ବାଧାବିଘ୍ନ ନଥାଏ। ଯେମିତି ଆପଣ ଧରାଯାଉ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ତ ଆପଣ ଦିନ ରାତି ସକାଳ 8ଟାରୁ ଗଲେ ରାତି 8ଟା କିମ୍ବା 10ଟା ପର୍ଯ୍ୟନ୍ତ ରହିଲେ, ତ ଆପଣଙ୍କ ଭିତରେ କିଛି ତ ସ୍ପେୟାର ଟାଇମ୍ ମିଳିଲାନି। କିନ୍ତୁ ସେଇ ଯେଉଁ 10ଟାରୁ ରାତି 10ଟା ଭିତରେ ଯେଉଁ କିଛି ସମୟ ଆପଣଙ୍କୁ ମିଳିଛି, ଯଦି ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ଟିକିଏ ସୁଯୋଗ ମିଳିଛି, ଆପଣ ଯଦି କିଛି କରିପାରୁଛନ୍ତି କିମ୍ବା ସାପ୍ତାହିକ ଛୁଟିରୁ ଗୋଟେ ଛୁଟି ଆପଣଙ୍କୁ ମିଳୁଛି, ସେଇଥିରେ କିଛି କରନ୍ତୁ। ଆପଣ ଦେଖିବେ, ଧୀରେ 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 ଆପଣଙ୍କୁ କିଛି ଇନକମ୍ ଆସିବା ଆରମ୍ଭ ହେଇଯିବ। ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କ ପାଖରେ ତ ସମୟ ହିଁ ସମୟ ଥାଏ। ସକାଳ 10ଟାରେ ଅଫିସ୍ ଯିବେ, ଅତି ବେଶୀ ହେଲେ ରାତି 7ଟାରେ ଅଫିସରୁ ଆସିବେ। ଆଉ ଯେଉଁ ସ୍ପେୟାର ଟାଇମ୍ ରହିଲା, ସଟରଡେ ସଣ୍ଡେ ଛୁଟି ରହିଲା, ସେଥିରେ କିଛି କରିପାରିବେ। ଯେଉଁ ଭାଇମାନେ ଡ୍ରାଇଭିଂ କରୁଛନ୍ତି, ସେମାନେ ତ ଲମ୍ବା ଟୁର୍ରେ ଯାଆନ୍ତି। ଯେଉଁ ଭାଇମାନେ ଆମର ଓଲା, ଉବେର କିମ୍ବା ଟ୍ୟାକ୍ସି ଚଲାଉଛନ୍ତି, ସେମାନଙ୍କ ପାଖେ ସମୟ ଥାଏ। ତ ନିଜ ସ୍ପେୟାର ଟାଇମ୍ ବାହାର କରନ୍ତୁ, କିଛି ନା କିଛି କରନ୍ତୁ। ଆଉ ଏଇ ସମୟରେ ଯଦି ନ କରିବେ, ଆଉ ଆପଣଙ୍କ ହାତରୁ ସମୟ ପଳେଇ ଯାଇଥିବ। ଆଉ ଆପଣ କ'ଣ ଚାହାନ୍ତି, ପୁଣି ଥରେ ଯେଉଁ ସିଚୁଏସନ୍ ହେଇଥିଲା, ସେଇ ସିଚୁଏସନ୍ରେ ରହିବେ ଆଉ ନିଜକୁ କଷ୍ଟ ଦେବେ? ତ ସେ ଯେଉଁ ପ୍ରଫେସନ୍ ହଉ ନା କାହିଁକି, ଆପଣ ନିଜ ପ୍ରାଥମିକ ଇନକମ୍ ସୋର୍ସ ସହିତ ଦ୍ୱିତୀୟ ଇନକମ୍ ସୋର୍ସ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ। କାହିଁକି ଡାଇରେକ୍ଟ ସେଲିଂ କିମ୍ବା ନେଟୱାର୍କ ମାର୍କେଟିଂ କରିବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହୁଛି। ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି, ସେ ଯାହା ବି ଥାଉ ପ୍ରେଜେଣ୍ଟ ସିଚୁଏସନ୍, ଆପଣ ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍କୁ ଯଦି ଡାଇରେକ୍ଟ ସେଲିଂ କିମ୍ବା ନେଟୱାର୍କ ମାର୍କେଟିଂକୁ ବାଛୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ'ଣ ଆବଶ୍ୟକ? ପ୍ରଥମତଃ ହେଲା, ଆପଣଙ୍କୁ ବର୍ତ୍ତମାନ ଯୁଗରେ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ଇଣ୍ଟରନେଟ୍ ଆଉ ଆପଣଙ୍କ ମନ ଭିତରେ ଥିବା ସ୍ୱପ୍ନ। ଯଦି ଆପଣଙ୍କ ସ୍ୱପ୍ନ ଭଲ ଅଛି ଆଉ ବଡ଼ ବି ଅଛି, ତାହେଲେ ଆପଣ ଏ ବିଜନେସ୍ କରିପାରିବେ। ବିଜନେସ୍ କଲେ ଆପଣ କ'ଣ ଫାଇଦା ପାଇବେ ଆଉ ବିଜନେସ୍ଟା କାହିଁକି କରିବେ? ଏ ବିଜନେସ୍ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ନେଟୱାର୍କ ମାର୍କେଟିଂ କିମ୍ବା ଡାଇରେକ୍ଟ ସେଲିଂରେ ପ୍ରଥମ ହେଲା ନୋ ଇନଭେଷ୍ଟମେଣ୍ଟ। ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ। ଧରାଯାଉ ଆପଣ କୌଣସି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ କିମ୍ବା ଡିଲରସିପ୍ ଆଣିବାକୁ ହେଲେ ସମ୍ ଲାକ୍ସର ଇନକମ୍ ଦେବ, ସମ୍ ଲାକ୍ସର ପେମେଣ୍ଟ ଦେବାକୁ ପଡ଼ିବ, ଗୋଟେ ସପ୍ ନେବାକୁ ପଡ଼ିବ, ସେଥିରେ ସିକ୍ୟୁରିଟି ମନି, ଇଲେକ୍ଟ୍ରିକ୍ ବିଲ୍, ଗୋଟେ ରିସୋର୍ସ ଯଦି ରଖୁଛନ୍ତି ତା ପଇସା, ଏମିତି ହିସାବ କଲାବେଳକୁ ଆପଣଙ୍କୁ 10ରୁ 5 ଲକ୍ଷ ଭିତରେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଦରକାର ହେବ। କିନ୍ତୁ ଏଥିରେ କେଇ ହଜାର ଟଙ୍କା, 2ରୁ 3 ହଜାର ଟଙ୍କା ଭିତରେ ବି ଆପଣ ଷ୍ଟାର୍ଟ କରିପାରିବେ। ଇନଭେଷ୍ଟମେଣ୍ଟ କ'ଣ ରହିଲା? ତାପରେ ନୋ ରିସ୍କ। ଆପଣଙ୍କର ବିଜନେସ୍ ଯଦି 5ରୁ 10 ଲକ୍ଷ ଖର୍ଚ୍ଚ କରିଛନ୍ତି, ଆପଣ ରିସ୍କ ନେଇପାରୁନାହାନ୍ତି। କାହିଁକି ନେଇପାରିବେନି ରିସ୍କ? 5 ଲକ୍ଷ ଖର୍ଚ୍ଚରେ ସେ କେବେ ବିଜନେସଟା ଗ୍ରୋଥ୍ ହେବ, ଆପଣ କେବେ ପାଇବେ? ଆଉ ସେଇ 5 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ କେତେ, କିଏ କେଉଁ ଉପାୟରେ ସେ ପଇସା ଆଣିକି ବିଜନେସଟା ଷ୍ଟାର୍ଟ କରିଥିବ, ସେଇଟା ସିଏ ଜାଣିଥିବ କେତେ କଷ୍ଟ। 5 ଲକ୍ଷ ଟଙ୍କାର ଯଦି ଇଣ୍ଟରେଷ୍ଟରେ ଜଣେ ଆଣିଛି, କେତେ କେମିତି ତା ଇଣ୍ଟରେଷ୍ଟ ପେମେଣ୍ଟ କରିବ? ଆଉ ରହିଲା ଥାର୍ଡ଼ ଥିଙ୍ଗ ହେଉଛି ଟାଇମ୍ ଫ୍ରିଡ଼ମ୍। ଟାଇମ୍ ଫ୍ରିଡ଼ମ୍ କ'ଣ? ଟାଇମ୍ ଫ୍ରିଡ଼ମ୍ ହେଉଛି ଆପଣ ଧରାଯାଉ ଯେକୌଣସି ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ଛାଡ଼ିକି ଯାଇପାରିବେନି, କୌଣସି ୱେରେ ବି ଯାଇପାରିବେନି। ଯେତେ ବଡ଼ ବିଜନେସମ୍ୟାନ୍ ହୁଅ, ଯେତେଟା ମ୍ୟାନେଜର ରଖନ୍ତୁ ଆପଣଙ୍କ ତଳେ, ଆପଣ ଯାଇପାରିବେନି। ଆଉ ଚାକିରି ତ କରିଛନ୍ତି, ଟାଇମ୍ ଫ୍ରିଡ଼ମ୍ ହିଁ ନାହିଁ। ଆଉ 10ଟାରୁ 5ଟା କିମ୍ବା 10ଟାରୁ 7ଟା ଆପଣ ନିଜକୁ ବିକ୍ରି କରିଦେଇଛନ୍ତି। ଇଭିନ୍ କିଛି ଅର୍ଗାନାଇଜେସନ୍ ଯେମିତି IT sector କିମ୍ବା ମେଡ଼ିକାଲ ଲାଇନ୍, ଏଥିରେ ତ ଆପଣଙ୍କୁ ଟାଇମ୍ ହିଁ ନାହିଁ। ଆପଣ 24 ଘଣ୍ଟା ବି କାମ କରୁଛନ୍ତି କହିଲେ ଚଳେ। କିନ୍ତୁ ଏଥିରେ ଟାଇମ୍ ଫ୍ରିଡ଼ମ୍ କାହିଁକି? ଆପଣ ଯଦି ବିଲ୍ଡ କରିଦେଇଛନ୍ତି ବିଜନେସଟାକୁ, କେଇ ମାସ କିମ୍ବା କେଇ ବର୍ଷ ଭିତରେ ଆପଣ ବିଜନେସଟା ବିଲ୍ଡ କରିଦେଲେ, କେବଳ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥାଏ, ଆପଣ ଆପଣଙ୍କ ଟିମ୍କୁ ଖାଲି ଟାଇମ୍ ଦେବେ। ମୁଁ ଜାଣିଛି, 5 ବର୍ଷ ହେଲାଣି ବହୁତ ଡାଇରେକ୍ଟ ସେଲିଂ ଚାଲିଛି। ସମସ୍ତେ ଏଇଟାକୁ ଫୁଲ୍ ଟାଇମ୍ ବୋଲି ଭାବନ୍ତି, କିନ୍ତୁ ଫୁଲ୍ ଟାଇମ୍ ନୁହେଁ। କାହିଁକି? ଫୁଲ୍ ଟାଇମ୍ ବିଜନେସ୍ର ମାନେ କ'ଣ? ଆପଣ ଯାହା ପାଇଁ ପୁରା ସମ୍ପୂର୍ଣ୍ଣ ସମୟ ଦେବେ। ଏଇଥିରେ ଆପଣଙ୍କୁ ଯଦି ଆପଣ ସ୍ମାର୍ଟ ୱେରେ କାମ କରୁଛନ୍ତି, ଆପଣଙ୍କୁ ସାପ୍ତାହିକ 2 ଦିନ ଯେଉଁ ସାଟର୍ଡେ ସଣ୍ଡେ ଛୁଟି କିମ୍ବା ସଣ୍ଡେ ଛୁଟି ମିଳୁଛି, ସେ ଗୋଟିଏ ଦିନ ଦେଲେ ଆପଣଙ୍କ ବିଜନେସ୍ ବିଲ୍ଡ ହେଇଯିବ। ଧୀରେ ଧୀରେ ଯିବେ। ଜରୁରୀ ନାହିଁ କି ଆପଣ ଭାରି ସ୍ପିଡ଼ରେ ଯିବେ ଆଉ ଗୁଡ଼ାଏ ପିନ୍ ଆଚିଭ୍ କରିଯିବେ, ଗୁଡ଼ାଏ ପଇସା ପଳେଇ ଆସିବ। ନାହିଁ, ଆପଣ ଧୀରେ ଧୀରେ ଷ୍ଟେବୁଲ୍ ବିଜନେସ୍ କରି କରି ଯିବେ। ଆଉ ସେଥିପାଇଁ ଆପଣ ଗୋଟେ ଭଲ ଲିଡ଼ର ଦରକାର, ଭଲ ମେଣ୍ଟର ଦରକାର ଆଉ ଭଲ ପ୍ଲାଟଫର୍ମ ଦରକାର। ତାହେଲେ ଯାଇକି ଆପଣ ଟାଇମ୍ ଫ୍ରିଡ଼ମ୍ ବି ପାଇଯିବେ, ଆପଣଙ୍କୁ ରିସ୍କ ନାହିଁ ଆଉ ଇନଭେଷ୍ଟମେଣ୍ଟ ବି ନାହିଁ। ନୋ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼। ଆପଣ ଧରାଯାଉ ଗୋଟେ ଭଲ ଇଲେକ୍ଟ୍ରିକାଲ ସପ୍ ଦେବେ, ଆପଣ ଯଦି ଇଲେକ୍ଟ୍ରିକାଲ ପାର୍ଟସ୍ ବିଷୟରେ ଜାଣିନଥିବେ, ଆପଣଙ୍କ ପାଖେ ବିଜନେସ୍ର ଏକ୍ସପିରିଏନ୍ସ ନଥିବ, ଆପଣଙ୍କ ପଡ଼ିଶା ଦୋକାନ ସହିତ ଆପଣ କମ୍ପିଟିସନ୍ କରିପାରିବେ ତ? ଆପଣଙ୍କ ପାଖେ ଗୋଟେ ବଡ଼ ଗ୍ରୁପ୍ ଅଫ୍ କନଜ୍ୟୁମର୍ ଥିବା ଦରକାର। ଆପଣ ସେଟା ହାତେଇ ପାରିବେ ତ? ଏଥିରେ କ'ଣ ଅଛି? ଆପଣ ଯେକୌଣସି ଲୋକକୁ ଅଫର୍ କରିପାରିବେ, କାରଣ ଡାଇରେକ୍ଟ ସେଲିଂ ବିଜନେସ୍ ଏଟା। ଆପଣ ଡାଇରେକ୍ଟ କମ୍ପାନୀ ଟୁ କନଜ୍ୟୁମର୍ ପାଖ ପାଇଁ, ଏ ବିଜନେସ୍ର ମାନେ ହେଲା ଡାଇରେକ୍ଟ କମ୍ପାନୀ ଟୁ କନଜ୍ୟୁମର୍। ଆପଣ ଡାଇରେକ୍ଟ ସେଲିଂ ବିଜନେସ୍ କରିପାରିବେ, ଯେଉଁଥିରେ କି ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଆଉ ଆପଣଙ୍କୁ ଶିଖିବାର ଅଛି କ'ଣ କରିବେ, କେମିତି କରିବେ, ଜଷ୍ଟ ଆପଣଙ୍କ ଯିଏ ଗୁରୁ ବା ମେଣ୍ଟର, ତା ହାତ ଧରି ଚାଲନ୍ତୁ, ଆପଣ ଧୀରେ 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 ଉପରକୁ ପଳେଇବେ। No area of limitation. No area of limitation means ଆପଣଙ୍କୁ କୌଣସି ଏରିଆ ଲିମିଟ୍ ଦିଆଯାଇନି। ଆପଣ ଗୋଟେ ଡିଷ୍ଟ୍ରିବ୍ୟୁଟର ନେବେ ମାନେ ଆପଣ କୌଣସି ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ କିମ୍ବା କୌଣସି ବ୍ଲକର ଡିଷ୍ଟ୍ରିବ୍ୟୁଟର ନେଲେ ତ ଆପଣ ଅଲଗା ବ୍ଲକ ଯାଇପାରିବେନି। ଆପଣଙ୍କୁ କେହି ବି, କୌଣସି ବି ଅର୍ଗାନାଇଜେସନ୍ ବା କମ୍ପାନୀ ଆପଣଙ୍କୁ କହିବନି ଯେ ମୋ ତୁ ଏ ଏରିଆ ଛାଡ଼ିକି ଆଉ ଗୋଟେ ଏରିଆରେ ବିଜନେସ୍ କର। ଆଉ ଜବ୍, ଆପଣ ଆଜି ଯେକୌଣସି ଜାଗାରେ ବି ଥାଆନ୍ତୁ, ଆପଣ ଟ୍ରାନ୍ସଫର୍ ହେବ ମାନେ ଆପଣ ଯିବେ ସେ ଜାଗାରେ, ଆଉ କ'ଣ ଆଉଥରେ ଆସିପାରିବେ? ଆଉ ଗୋଟେ ଜାଗାକୁ ଯାଇପାରିବେ, ମନ ଇଚ୍ଛା ଯାଇକି କାମ କରିପାରିବେ? ତେଣୁ ଆପଣଙ୍କୁ ଲିମିଟେସନ୍, ଏରିଆ ଲିମିଟେସନ୍ ରହିଯାଉଛି, ଏରିଆର ବାଉଣ୍ଡାରୀ ରହିଯାଉଛି। କିନ୍ତୁ ଏଥିରେ ଆପଣ ସାରା ଭାରତ ଯୁଆଡ଼େ ବି ଯାଇକି ବିଜନେସ୍ କରିପାରିବେ, ଆପଣଙ୍କୁ କେହି ଜଗିବାକୁ ନାହାନ୍ତି। ତ ଏତେ ସବୁ ସୁବିଧା କେବଳ ଡାଇରେକ୍ଟ ସେଲିଂରେ ମିଳିପାରିବ। ଆପଣ ଅଲଗା ଯେକୌଣସି ସେକ୍ଟରରେ ହାତ ଲଗାନ୍ତୁ, ଆପଣ ପାଇବେନି। ହଁ, ବହୁତ ଅଲଗା ବିଜନେସ୍ ଅଛି ଇନକମ୍ ସୋର୍ସ କରିବା ପାଇଁ, କିନ୍ତୁ ଡାଇରେକ୍ଟ ସେଲିଂରେ କ'ଣ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ରଡ଼କ୍ଟ ଦେଉଛି କମ୍ପାନୀ। ନା ଆପଣ ବିଷ ବିକୁଛନ୍ତି, ନା ଆପଣ କାହାକୁ ମିଛ କହୁଛନ୍ତି, ନା ଆପଣ ଠକି ଦେଉଛନ୍ତି। ଆପଣ କମ୍ପାନୀର ଏଥିକ୍ସ, ଯେଉଁ କମ୍ପାନୀର ଏଥିକ୍ସ, ଯେଉଁ କମ୍ପାନୀ ପ୍ରୋଫାଇଲ୍ ଭଲ, ସେଇ କମ୍ପାନୀ ସହିତ ଆସନ୍ତୁ। ଲୋକମାନେ ବିଶ୍ୱାସ କରିବେ। ନିଜେ ପ୍ରଡ଼କ୍ଟ କିଣନ୍ତୁ, ବ୍ୟବହାର କରନ୍ତୁ, ଲୋକମାନେ ବିଶ୍ୱାସ କରିବେ। ଏବେ ସମୟ ନାହିଁ ଭାବିବାକୁ। ଆପଣ ଭାବୁଛନ୍ତି କରିବି ନା କରିବିନି, ମୋ ପାଖରେ ସମୟ ନାହିଁ, ମୁଁ କରିବିନି। ନା, ଆପଣ ଭାବନ୍ତୁ, 100 ଥର ବି ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ବିଜନେସ୍ କରିବାକୁ ପଡ଼ିବ। ଆଉ ଏକ୍ସଟ୍ରା ଇନକମ୍ କରିବାର ସୋର୍ସ, ଯେମିତି ଗୋଟେ ଟିଚର୍ ପାଖରେ ଟ୍ୟୁସନ୍ କରିପାରିବ, କିମ୍ବା ସେୟାର ମାର୍କେଟରେ ଲଗେଇ ପାରିବେ, କିମ୍ବା ଆପଣ ଅଲଗା କିଛି ବିଜନେସ୍ରେ ଇନଭେଷ୍ଟ କରିପାରିବେ। କିନ୍ତୁ ଡାଇରେକ୍ଟ ସେଲିଂରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ସତ, ଯେବେ ମାର୍କେଟ ଡାଉନ୍ ହେଲା ତ ଆପଣ ପଇସାର ଭ୍ୟାଲ୍ୟୁ ରହିବ? ତେଣୁ ମୋ ରିକ୍ୱେଷ୍ଟ ଭାଇମାନେ, ଦ୍ୱିତୀୟ ଇନକମ୍ ସୋର୍ସ ବିଷୟରେ ଚିନ୍ତା କରନ୍ତୁ। ଆଉ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂ ଏଥିପାଇଁ ବାଛନ୍ତୁ ଯେ ୟା ପାଇଁ କିଛି ବାଉଣ୍ଡ୍ରି ନାହିଁ, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାର ନାହିଁ, ନା ଦୋକାନ ଦେବାର ଅଛି, ନା ଖର୍ଚ୍ଚ କରିବାର ଅଛି, ନା ଆପଣଙ୍କ ଆକାଉଣ୍ଟ ମେଣ୍ଟେନ୍ କରିବାର ଅଛି, ନା କିଛି କରିବାର ଅଛି। ଏଥିରେ ରିସ୍କ ନାହିଁ, ଆପଣ ପୁରା ରିସ୍କ ଫ୍ରି ହେବେ। ଆଉ ଫ୍ରିଡ଼ମ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ରହିବ। ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, କିଛି ଏରିଆ ବାଉଣ୍ଡ୍ରି ନାହିଁ କି ଏରିଆ ଲିମିଟେସନ୍ ନାହିଁ ଆପଣଙ୍କ ପାଇଁ। ଆଉ ସେକେଣ୍ଡ ହେଲା, ଆପଣ ଗୋଟେ ପ୍ରଡ଼କ୍ଟକୁ ଜଷ୍ଟ ଲୋକକୁ ଖାଲି ଇନଫର୍ମ ଦେଖେ ଇନଫର୍ମ ଦେବେ ଯେ ମୋ ପାଖରେ ଏଇ ପ୍ରଡ଼କ୍ଟଟା ଅଛି, ମୁଁ ଏଇ କମ୍ପାନୀ ପାଇଁ ଏଇଟା କରୁଛି। ଆପଣମାନେ ଦେଖିଥିବେ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହେଉଛି, ବଡ଼ ବଡ଼ ଲୋକ ଆସୁଛନ୍ତି କହିବାକୁ। ଭାଇ, ତାଙ୍କୁ ତ ଖରାପ ଲାଗୁନି ସେ କହିଲା ବେଳେ, କିନ୍ତୁ ତାଙ୍କ କଥା ଶୁଣିକି ଆପଣମାନେ ନେଇଯିବେ ପ୍ରଡ଼କ୍ଟ କିଣିକି। କିନ୍ତୁ ଆପଣ ଯେତେବେଳେ କହିବାକୁ ଯିବେ, ଆପଣଙ୍କୁ ଖରାପ ଲାଗିବ। କାହିଁ ସେମାନେ ତ ଚିନ୍ତା କରୁନାହାନ୍ତି, ମୋତେ ଖରାପ ଲାଗେ। ତାଙ୍କ ପାଖରେ ତ ବହୁତ ପଇସା ଅଛି, ତଥାପି ସେମାନେ କାହିଁକି କରୁଛନ୍ତି? କାହିଁକିନା ତାଙ୍କର ଦରକାର ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍। ଏମିତି ପଇସା ରଖିଦେଇଯିବେ ଯେ ଆଗାମୀ 7 ପିଢ଼ି ଯାଏଁ ଆଉ କଷ୍ଟ ପାଇବନି। ଆପଣ ଜାଣିଛନ୍ତି, ଆମର ବଡ଼ ବଡ଼ ଷ୍ଟାର୍ ବା ବଡ଼ ବଡ଼ କ୍ରିକେଟ୍ ପ୍ଲେୟାର, ଏମାନେ ସବୁ ଯେତିକି ପଇସା ସବୁ ରଖି ସାରିଲେଣି, ତଥାପି ଆଡ଼ଭର୍ଟାଇଜମେଣ୍ଟ ପରେ ଆଡ଼ଭର୍ଟାଇଜମେଣ୍ଟରେ ଆସୁଛନ୍ତି। ସେମାନେ ଦେଖେଇବେ ଯେ ଆପଣ ନବରତ୍ନ ଲଗାନ୍ତୁ, ଫେୟାର୍ ଆଣ୍ଡ ଲଭଲି ଲଗାନ୍ତୁ, ବୁଷ୍ଟ ପିଅନ୍ତୁ, ଏସବୁ ଜିନିଷ କଲେ ଆପଣ କରୁଛନ୍ତି, ତାଙ୍କ କଥାକୁ ମାନୁଛନ୍ତି। କିନ୍ତୁ ଆପଣ ନିଜେ କହିଲା ବେଳକୁ ଆପଣଙ୍କୁ ଇନଫେରିୟର ଫିଲ୍ ହେଉଛି ନା, ମୁଁ କହିବି କାଳେ ମୋତେ ସମସ୍ତେ ଭାବିବେ ବିକୁଛି, ବେପାର କରୁଛି। ସେମିତି କିଛି ଭାବନ୍ତୁନି। ଆପଣଙ୍କୁ ଆଗକୁ ଯିବାକୁ ହେଲେ ଆପଣଙ୍କୁ 2 ଷ୍ଟେପ୍ ଆଗକୁ ନେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଡାଇରେକ୍ଟ ସେଲିଂ ବିଜନେସ୍ ବା ନେଟୱାର୍କ ମାର୍କେଟିଂ ସୁବିଧା ଆଉ କୌଣସି ଜାଗାରେ ହୁଏତ ମିଳିନପାରେ। ତ ମୋ ଭାଇମାନେ ଓ ଭଉଣୀମାନେ, ମୁଁ ଏତିକି ଅନୁରୋଧ କରୁଛି, ଆପଣ ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ କରିବା ପାଇଁ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂକୁ ବାଛନ୍ତୁ। ଆଉ ଏଭଳି କମ୍ପାନୀ ବାଛନ୍ତୁ ଯେଉଁ କମ୍ପାନୀ ଆପଣଙ୍କୁ ଉପଯୁକ୍ତ ପ୍ରଡ଼କ୍ଟ ଦେଉଥିବ, ଆଉ ଯେଉଁ କମ୍ପାନୀର ପ୍ରୋଫାଇଲ୍ ଥିବ। କୌଣସି ଏରେଗେରେ କମ୍ପାନୀ ବା ମନି ଲଣ୍ଡରିଂ କମ୍ପାନୀରେ ମନ ଇଚ୍ଛା ପଶିଯାଆନ୍ତୁ ନାହିଁ। ବହୁତ ଥର ଚିନ୍ତା କରନ୍ତୁ ଆଉ କମ୍ପାନୀର ପ୍ରଡ଼କ୍ଟ କ୍ୱାଲିଟି ବି ଚେକ୍ କରନ୍ତୁ। ତାପରେ ଆପଣ କମ୍ପାନୀ ବାଛନ୍ତୁ ଆଉ ନିଜ କ୍ୟାରିୟର ତିଆରି କରନ୍ତୁ ସେଥିରେ। ତ ୱିସେଫ୍ ଇଣ୍ଡିଆ ଓସ୍ୱାଲ ଗ୍ରୁପ୍ର ଗୋଟେ ଭେଞ୍ଚର, 70 ବର୍ଷ ପୁରୁଣା କମ୍ପାନୀ ଓସ୍ୱାଲ, ତାର ହେଉଛି ୱିସେଫ୍ ଇଣ୍ଡିଆ ଗୋଟେ ଭେଞ୍ଚର, ପ୍ରଥମେ କି ଡାଇରେକ୍ଟ ସେଲିଂ ଷ୍ଟାର୍ଟ କରିଛି। ଆଉ ଏଇଠି ଆପଣଙ୍କ ପାଖେ ଅପରଚ୍ୟୁନିଟି ଅଛି, କାହିଁକି ନା କମ୍ପାନୀକୁ 4ରୁ 5 ମାସ ହେଇଛି। ଆଉ 70 ବର୍ଷର ଗୋଟେ କମ୍ପାନୀ କେବେ ନିଜ ରେପୁଟେସନ୍ ଖରାପ କରିବନି। ୱିସେଫ୍ ଇଣ୍ଡିଆ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି, ମାତ୍ର 4ରୁ 5 ମାସ ହେଇଛି। ଆପଣମାନଙ୍କ ପାଖେ ସୁବର୍ଣ୍ଣ ସୁଯୋଗ, ଆପଣ ନିଜ କ୍ୟାରିୟରକୁ ବହୁତ ଉପରକୁ ନେଇପାରିବେ। କାରଣ ଏଥିରେ ଆୟୁର୍ବେଦିକ ପ୍ରଡ଼କ୍ଟ ଅଛି, ଏଥିରେ ହୋମ୍ କେୟାର, କିଚେନ୍ କେୟାର, ଏଫ୍ଏମ୍ସିଜିର ପ୍ରାୟ ପ୍ରଡ଼କ୍ଟ ଆସିଗଲାଣି, ଆଉ ଡ୍ରେସ୍ ମେଟେରିଆଲ୍ ଅଛି, ମାସ୍କ ଅଛି। ଆଗକୁ ଆହୁରି ବହୁତ କିଛି ପ୍ରଡ଼କ୍ଟ ଆସିବ, 1500 ପାଖାପାଖି ପ୍ରଡ଼କ୍ଟ ଆସିବ 2021 ଲାଷ୍ଟ ବେଳକୁ। ତ ତ ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଅଛି ଆପଣ ନିଜ କ୍ୟାରିୟରକୁ ଗଢ଼ିବା ପାଇଁ। ହୁଏତ ଆପଣ ଆଗରୁ ନେଟୱାର୍କ ମାର୍କେଟିଂରେ ଫେଲ୍ୟୁଅର୍ ହେଇଛନ୍ତି। ଏଇଠି ସୁବର୍ଣ୍ଣ ସୁଯୋଗ ଅଛି ଆପଣ ଉପରକୁ ଯିବା ପାଇଁ। କୌଣସି ଜିନିଷ ଚିନ୍ତା ନ କରି ତୁରନ୍ତ ଜଏନ୍ କରନ୍ତୁ। ଆଉ ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହାନ୍ତି, ହ୍ୱାଟ୍ସଆପ୍ ନମ୍ବର ଆମେ ସ୍କ୍ରିନ୍ରେ ଦେଖାଉଛୁ। ଦୟାକରି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ନିଜ କ୍ୟାରିୟରକୁ ବାଛନ୍ତୁ। ସୁସ୍ଥ ରୁହନ୍ତୁ, ହସ ଖୁସିରେ ଆପଣ ଜୀବନ ବିତୁ। ଜୟ ହିନ୍ଦ।